ହାଏ ହ୍ୟାଲୋ ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ୱେଲକମ୍ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିପ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଠାକୁର ଘରେ କେଉଁ ସବୁ ମୂର୍ତ୍ତି ନ ରଖିଲେ ଆପଣଙ୍କ ଘରେ ସୁଖ ଶାନ୍ତି ରହିବ। ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭିଡ଼ିଓ ତଳେ ଥିବା ରେଡ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ସ। ଶାସ୍ତ୍ର ଅନୁଯାୟୀ ତିନି ଜଣ ଦେବାଦେବୀଙ୍କୁ ଘରେ ରଖି ପୂଜା କରନ୍ତୁ ନାହିଁ, କାହିଁକିନା ଏମାନଙ୍କ ପୂଜାରେ ସାମାନ୍ୟ ବ୍ୟାଘାତ ହେଲେ ଘରେ ସବୁବେଳେ କଳି ଝଗଡ଼ା ଏବଂ ଅନର୍ଥ ଲାଗି ରହିବ। ପ୍ରଥମ ହେଉଛି ଶିବଙ୍କର ନଟରାଜ ମୂର୍ତ୍ତି। ଏହା ହେଉଛି ମହାଦେବଙ୍କ ତାଣ୍ଡବ ବେଳର ଦୃଶ୍ୟ। ମହାଦେବ ଯେତେବେଳେ ଅତି କ୍ରୋଧିତ ହୋଇଯାଆନ୍ତି ତାଣ୍ଡବ ନୃତ୍ୟ କରିଥାନ୍ତି, ତେଣୁ ଏହାକୁ ଘରେ ରଖିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଦ୍ୱିତୀୟ ହେଉଛି ମା ଦୁର୍ଗାଙ୍କର ଚଣ୍ଡୀରୂପୀ ପଟ। ଏହି ବେଶରେ ମା ମହିଷାସୁରକୁ ବଧ କରିଥିଲେ, ଏହାକୁ ଘରେ କେବେ ବି ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ କହଳ ଲାଗି ରହିଥାଏ ବୋଲି ବାସ୍ତୁଶାସ୍ତ୍ର କୁହେ। ତୃତୀୟ ହେଉଛି ଶନିଦେବଙ୍କ ପଟ। କୁହାଯାଏ ଶନିଙ୍କ କପ ପଡ଼ିଲେ ସବୁ ଶାନ୍ତି ଉଭେଇ ଯାଇ ଅଶାନ୍ତିରେ ଭରିଯାଏ, ତେଣୁ ଶନିଦେବଙ୍କ ପଟ ବା ମୂର୍ତ୍ତି ଘରେ ରଖନ୍ତୁ ନାହିଁ।